ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ବଥଗାମୀ ଭବତୁମେ ଭବ ଭବତୁମେ ଭବ। ତ ଓଡ଼ିଶାର ଗଣିତ ଦର୍ଶୀ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ସଦାସର୍ବଦା ଆମର ପ୍ରୋଗ୍ରାମ ଚାଲିଛି, କଣ୍ଟିନ୍ୟୁ ଆପଣମାନଙ୍କୁ ଗ୍ରୀନ ହଲରେ ଭେଟ ଦେଉଛି, କେଉଁ ଜାଗାରେ ପ୍ରୋଗ୍ରାମ ହେଉଛି ବି କହୁଛି। ତ ଆଜି ନାଟକ ଅଛି ଆମର, ଦେଖନ୍ତୁ ମୁଗୁମଣ୍ଡା ଆଶ୍ରମ ଆପଣମାନେ ଜାଣିଥିବେ ବେଗୁନିଆ। ତ ଏଠି ଲବକୁଶ ଜନ୍ମ ନାଟକ, କାଲିର ନାଟକ ଅଛି ଆମର ନିରାକରୁପାରୁ ପାଖରେ ଅଛି କାଶୀପୁର। ତ କାଲି କାଶୀପୁର ପ୍ରୋଗ୍ରାମ ହେବ, ଆପଣମାନେ ନିଶ୍ଚୟ ଚାଲନ୍ତୁ ସେଠି। ବାଳିବଧ ନାଟକ ଲୁଣିସିଆ ଯାତ୍ରା ତରଙ୍ଗ ପାର୍ଟି। ତ ପ୍ରଥମ ଷ୍ଟାର୍ଟିଂ କରିଛି ମୁଁ ଆବା ଭାଇଙ୍କଠୁ ଆଜି ଭିଡ଼ିଓଟି। ଆବା ଭାଇ କ'ଣ କହିବ ଆଜି? ତ ଦୁଇ ଦିନ ହେଲା ଆସିନଥିଲ, କ'ଣ କ'ଣ କହିବ ଆଜି ନାଟକ ଲବକୁଶ ଜନ୍ମ ନାଟକ? ଗଣିତ ଦର୍ଶକମାନଙ୍କୁ ମୋର ପ୍ରଥମେ ନମସ୍କାର ଜଣାଇବି। ଆଉ କାଲି ତ ମୋ ଦେହ ଖରାପ ଥିବା ଅଛି, ମୁଁ ତ କାଲି ଆସିପାରିନଥିଲି। ତ ଆଜି ଆସିଛି ଆମର ଏଇଟା ମୁଗୁମଣ୍ଡା ଗ୍ରାମରେ କିନା ପ୍ରୋଗ୍ରାମ ଅଛି ଲବକୁଶ ଜନ୍ମ ମାନସିକ କହିଲା। ତ ବହୁତ ଭଲ ଲାଗୁଛି, ଆସନ୍ତାକାଲି ଆମର ଅଛି ସେପଟେ ନିରାକାରପୁର ପଟେ କାଶୀପୁର କାଶୀପୁର ଗ୍ରାମରେ କିନା ଅଛି ଆମର ବାଳିବତ। କାଲି ତ ଗଣିତ ଦର୍ଶକମାନଙ୍କୁ କହୁଛି ଆସନ୍ତୁ ଉପଭୋଗ କରି, ଖାଲି ମୁଁ ସବରି ହେବି, ସବରି ଡ୍ୟାନ୍ସଟାକୁ ମୋର ବହୁତ ଲୋକ ଭଲ ପାଉଛନ୍ତି। ତ ଆସନ୍ତୁ ଭିଡ଼ିଓ ନାଚଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ମୋର ଯେଉଁତିକ ଭୁଲ ବି ରହୁଛି ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଖାଲି ତ ଯେତେବେଳେ ଦେଖିଲା ବେଳକୁ ସେତେବେଳେ ତ ଖାଲି ଭଲ କମେଣ୍ଟ କରୁଛନ୍ତି, ଆଉ ଖରାପ କମେଣ୍ଟ କରୁନାହାନ୍ତି। ତୁମର ଯେଉଁଟା ଭୁଲ ରହୁଛି ସେଇଟା ଖରାପ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଯେଉଁଭଳି ମାର୍କ ଭଲ କରିବେ ତ ଆପଣମାନେ ବି ଭଲରେ ଦେଖିବେ। ତ ତୁମେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ଦେଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ। ଆଉ ଦେଖନ୍ତୁ ଆମର କଣ୍ଢେଇ, ତ ଗଣେଶ ଭାଇ, ତ ଆଜି ତ ଆପଣମାନେ ଦେଖିଛନ୍ତି ଗଣେଶ ଭାଇଙ୍କର ନାରଦ ଅଭିନୟ କିଭଳି ଥିଲା। ତ ଚମତ୍କାର, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି ନାରଦ ଗଣେଶ ଭାଇଙ୍କର, ତ ସୁନ୍ଦର କମେଣ୍ଟ ଦେଇଛନ୍ତି ଆପଣମାନେ। ତ ଏଇ ଗଣେଶ ଭାଇଙ୍କର ଗେଟଅପ୍ ଦେଖନ୍ତୁ, ଆଜି ପୁରା ଲେଡ଼ିଜ୍ ଗେଟଅପ୍। ତ ଆଶା କରୁଛୁ ଆପଣମାନେ ଗଣେଶ ଭାଇଙ୍କୁ ସେ ଭଲ ପାଇବା ଦିଅନ୍ତୁ, ସେ ଆଗକୁ ଆଗକୁ ନିଅନ୍ତୁ। ମୋ ତରଙ୍ଗର ଷ୍ଟାର୍ ଯିଏକି କାନା ଭାଇ, ତ ଆପଣଙ୍କର ପ୍ରିୟ ପରିଚିତ ଭାଇ କାନା ଭାଇ, ଯିଏକି ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିନୟ କରୁଛନ୍ତି ରାମ ଅଭିନୟ, ତ ଆପଣମାନେ ଜାଣିଥିବେ। ତ କାନା ଭାଇ କ'ଣ କହିବା ଆଜି? ତ ଚାଲିଛେ ମୁଗୁମଣ୍ଡା ଆଶ୍ରମ, ଯିଏକି ଓଡ଼ିଶାରେ ପ୍ରତ୍ୟେକ ଲୋକ ଜାଣିଛନ୍ତି ମୁଗୁମଣ୍ଡା ବେଗୁନିଆ ମୁଗୁମଣ୍ଡା ଆଶ୍ରମ ବୋଲି, ସେ ଜାଗାରେ ପ୍ରୋଗ୍ରାମ ଚାଲିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବ ଭବତୁମେ ଭବ ଭବତୁମେ ଭବ ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର, ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଛୋଟ ବଡ଼ ସ୍ନେହର ଆଦର ଭାଇମାନଙ୍କୁ ମୋର ଭୂମିଷ୍ଠ ସ୍ନେହର ଭଲ ପାଇବା। ଆଉ ଆପଣମାନେ ତ ଜାଣିଥିବେ ଯେ କି ମୁଗୁମଣ୍ଡା ଗ୍ରାମକୁ ଆମେ ଆସିଛୁ, ଲବକୁଶ ଜନ୍ମ ଆମର ଆଜି ପରିବେଷଣ ହେଉଛି। ଆଉ ସମସ୍ତେ ମୁଁ ଭାବୁଛି ଭଲରେ ଥିବେ, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଗୋଟେ ବଜାୟ ରଖିଥାନ୍ତୁ, ଏମିତି ହିଁ ଆମ ପ୍ରତି ଭଲ ପାଇବା ସ୍ନେହ ମମତା ଆଦର ରଖିଥାନ୍ତୁ, ଏଇ ଲୁଣିସାହି ଗ୍ରାମକୁ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ, ଯେମିତି ଆଗକୁ ସେ ବଢ଼ୁ, ଯେମିତି ତୁମର ବି ନାଁ ରହିବ ଆମର ବି ନାଁ ରହିବ, ଏମିତି ସମସ୍ତେ ଯେମିତି ଭଲ ପାଇବା ରଖିଥାନ୍ତୁ। ଆଉ କ'ଣ କହିବି, ମନୋଜ ଭାଇ ଚ୍ୟାନେଲଟିକି ଲାଇକ୍ ସେୟାର କମେଣ୍ଟ କରନ୍ତୁ, ତାଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତାଙ୍କ ପ୍ରତି ସେ ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ, ସଦାସର୍ବଦା ତାଙ୍କୁ ସାହା ହୋଇଥାନ୍ତୁ, ତାଙ୍କ ପରିବାରକୁ ବି ସାହା ହୋଇଥାନ୍ତୁ। ତାଙ୍କ ଦ୍ୱାରା ହିଁ ଆମେ ଏମିତି ଭାଇରାଲ ହେବାକୁ ଲାଗିଛୁ, ତା'ପରେ ବି ଆମ ଗ୍ରୀନ ହଲ୍ର ଦୃଶ୍ୟ ବି ଆପଣମାନେ ସବୁଦିନ ପାଇଁ ପ୍ରେଜେଣ୍ଟ ମାଇଣ୍ଡରେ ପାଉଛନ୍ତି। ଆଉ ତାଙ୍କ ପ୍ରତି ସବୁ ସଦାସର୍ବଦା ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏମିତି ଭଲ ପାଇବା ସ୍ନେହ ମମତା ଦେଇଥାନ୍ତୁ। ଜୟ ଜଗନ୍ନାଥ। ଚାଲୁ ଭାଇ ପୁରା ଟାଇଟ୍, ତ କାହିଁକି ନା ପ୍ରୋଗ୍ରାମ ଦେହ ତ ଆପଣମାନେ ଜାଣିଥିବେ ଥଣ୍ଡା ଦିନ ଦେହ ଟିକେ ଅସୁସ୍ଥ ରହୁଛି ସମସ୍ତଙ୍କର, ଆମର ବୋଲେ ଆଜି ସାର୍ ବି ଆମର ଆସିନାହାନ୍ତି ରତ୍ନାକର ସାର୍, ତ ବିକି ଭାଇ ସୁନାଖେଳ ପାଟିରେ ଯିଏକି ବିକି ଭାଇ ଅର୍ଗାନ ମାଷ୍ଟର, ସେ ଆଜି ଆସିଛନ୍ତି। ତ ନାଲୁ ଭାଇ କ'ଣ କହିବ ଆଜି ନାଟକ ତ ଲବକୁଶ ଜନ୍ମ ଆରମ୍ଭ ହେବା ପରେ? ଜୟ ବାବରିକେଶ୍ୱର, ଜୟ ବାଲିକେଶ୍ୱର, ଅଗଣିତ ଦର୍ଶନ କୁମାର ପ୍ରଜା ନମସ୍କାର। ଆଜି ଆସିଛୁ ଆମର ଏଇଟା ମୁଗୁମଣ୍ଡା, ମୁଗୁମଣ୍ଡା ଆସିଛୁ ରାମଟକୁ ଲବକୁଶ ଭାଇ ପରିଦର୍ଶନ ହେବ। ଆଉ ଏଇଟା ତ ବର୍ତ୍ତମାନ ବନ୍ଧନ ବନ୍ଧନ ହୋଇକି ଆସିଲୁ, ଆଉ ଦ୍ୱାର ବନ୍ଧନ କରିକି ଆସିଲୁ, ବର୍ତ୍ତମାନ ଆମେ ଷ୍ଟେଜକୁ ଯିବୁ। ଆଜି ତ ମଞ୍ଜ ହେଇଛି ଚ୍ୟାନେଲ ଲାଇକ୍ କର ସେୟାର କର କମେଣ୍ଟ କର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବ। ସୁଧୀ ମୋର ବିଦେଶ ବନ୍ଧୁ ଆପଣମାନଙ୍କୁ ଯାତ୍ରା ତରଙ୍ଗ ଆପଣ ହେଉଛି ସଙ୍ଗୀତ।
ଦେଖନ୍ତୁ ଆମ ଯାତ୍ରା ତରଙ୍ଗର ରାନୀ କି ସୁନ୍ଦର, ଅତି ସୁନ୍ଦର, ତ ଚମତ୍କାର ରୂପରେ ବସିଛନ୍ତି କି ନହେଲେ ସେଲ୍ଫି ନିଜେ ନିଜେ ସେଲ୍ଫି ଅତି ସୁନ୍ଦର ନିଜେ ନିଜେ, ତ ଚଳିବ କିଛି କଥା ନାହିଁ, ସୁନ୍ଦର ହୁଅନ୍ତୁ। ତ ଆଜି କି ଗୁଲଗୁଲିଆ ଭଲ, ଆଜି ଭଲ ଦେଖାଉଛନ୍ତି ଆପଣ, ତ କ'ଣ କହିବେ ଆମର ଅଗଣିତ ଦର୍ଶକଙ୍କୁ? ଅଗଣିତ ଦର୍ଶକ ତୁମକୁ ପ୍ରଥମେ ନମସ୍କାର। ଆଜି ତ ଆମର ଲବକ୍ସ ଜନ୍ମ ଚାଲିଛି, ବହୁତ ଭଲ ଲାଗୁଛି ରୋଲ୍ କରିବାକୁ। ଆଜି ଏବେ ଆମର ରୋଲ୍ ଆରମ୍ଭ ହେଲାଣି, ସିନ୍ ତ ଆରମ୍ଭ ହୋଇଛି ଏଥର, ଆଉ ସାର୍ ଆଜି ଆସିନାହାନ୍ତି, ଦେଖିବା କ'ଣ ହେଉଛି ଆଗକୁ। ଏଠି କହି ମନେ ହେଇଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲିର ପ୍ରୋଗ୍ରାମ୍ ନିହାତି ଆସନ୍ତୁ କାଶୀପୁର, ଆପଣମାନେ ଜାଣିଥିବେ ନିରାଗୁରୁପୁର ପାଖରେ କାଶୀପୁର, ଏଠି ବାଳିବଧ ନାଟକ ହେବ, ଆପଣମାନେ ଆସନ୍ତୁ, ଏଠି ମଜା କରିବା, ମସ୍ତି କରିବା, ମାହୋଲ କରିବା।